କୋଭିଡ୍ 19 କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା। ଦୈନିକ ଅବସ୍ଥାରେ ସେବାୟତଙ୍କ ଆର୍ଥିକ ସ୍ଥିତି, ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଆସୁନାହାନ୍ତି ଶ୍ରଦ୍ଧାଳୁ କିମ୍ବା ପର୍ଯ୍ୟଟକ। ଏହି ଅବସ୍ଥା ଯେ କେତେଦିନ ଲାଗି ରହିବ ତାହା କହିହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ପୁରୀରେ ସେବାୟତମାନଙ୍କୁ ପୂର୍ବରୁ 2 ମାସ 5,000 ଲେଖାଏଁ ଦିଆଯାଇଥିଲା। ଏବେ ଜୁଲାଇ ଅଗଷ୍ଟ 2 ମାସ ପାଇଁ 5,000 ଲେଖାଏଁ ଦିଆଯିବ। ଦୈନିକ ପାଳିଆ ଅର୍ଥରାଶି ମଧ୍ୟ ଦ୍ୱିଗୁଣିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ତରଫରୁ ଯଦି କିଛି ଜମିନ ବି ଦେବାକୁ ପଡ଼ିବ, କିଛି ଆଟ୍ଲି 200-250 ସବୁରୁ ଗରିବ ଯେଉଁ ପରିବାର ଅଛନ୍ତି, ଇକୋନୋମିକ ହିସାବରେ ସୋସିଓ ଇକୋନୋମିକ ଷ୍ଟାଟସ୍ ହିସାବରେ ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ହାଉସିଂ ପ୍ରୋଜେକ୍ଟର ଏଇ ସ୍କିମ୍ PMAY ଅର୍ବନ୍ ସାଙ୍ଗରେ ମିଶିକରି ଗୋଟେ କମ୍ପୋଜିଟ୍ ସ୍କିମ୍ ଆମେ ତିଆରି କରିବୁ। ଆମର ଆଶା ଅଛି କି ନେକ୍ସଟ ଏଇ ମାସ ଶେଷ ସୁଦ୍ଧା ଆମେ ସେ ସ୍କିମ୍କୁ ଆଉ ପୁରା ପ୍ରାରୂପ ଢାଞ୍ଚା ତିଆରି କରିକି ସମସ୍ତଙ୍କ ପାଖରେ ନେଇଯାଇ ପାରିବୁ। 2014-15 ମସିହାରେ ନବକୃଷ୍ଣ ସେଣ୍ଟର ଫର ଡେଭଲପମେଣ୍ଟ ଷ୍ଟଡିଜ୍ ପକ୍ଷରୁ ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ଭେ କରାଯାଇଥିଲା। ତେବେ ଏଥିରେ ଅନେକ ତ୍ରୁଟି ରହିଥିଲା। ସର୍ଭେ ରିପୋର୍ଟର ଷ୍ଟେଟସ୍ ଓ ପୁଣି ଥରେ ସର୍ଭେ କରାଯିବ। ସେହି ଆଧାରରେ ସେବାୟତଙ୍କ ସଂଖ୍ୟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି, ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତଙ୍କ ପାଇଁ ରାଜ୍ୟ ଗୃହ, ନଗର ଉନ୍ନୟନ ବିଭାଗ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ 250 ହାଉସିଂ ନିର୍ମାଣ ହେବ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବ ସେମାନଙ୍କୁ ଏହି ଘର ଯୋଗାଇ ଦିଆଯିବ। ସେଟା ନିହାତି ଯୋଉଟା କରୁଛନ୍ତି ସେଟା ସାଙ୍ଗେ ସାଙ୍ଗେ ତାକୁ ଡିକ୍ଲେୟାର କରିବା ଦରକାର, ଯେଉଁଥିରେ କି ଯେଉଁ ସେବାୟତ ଭାଇମାନେ ଅଛନ୍ତି ତାଙ୍କୁ ଯଦି ପ୍ଲେସ୍ ଦିଆହୁଅନ୍ତା ସେମାନେ ମଧ୍ୟ ଖୁସି ହୁଅନ୍ତି ଯେ ହଁ ମୁଁ ଏଠୁ ଯାଇକରି ଗୋଟେ ଭଲ ଜାଗାରେ ଯାଇକି ରହିବି। ତ ସେଇଟା ମଧ୍ୟ ରାଜ୍ୟ ସରକାରଙ୍କୁ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଟା କାର୍ଯ୍ୟକାରୀ ହେବା ଦରକାର। ନିଶ୍ଚିତ ସେଟା ଉତ୍ତମ ପଦକ୍ଷେପ, କାହିଁକି ନା ଆମର ଯେହେତୁ ପରିବାର ବଢ଼ିଯାଇଛି, ବର୍ତ୍ତମାନ ଗୋଟେ ଗୋଟେ ଘରେ ଆପଣ ଦେଖିବେ ପ୍ରାୟତଃ 5-6 ଫୁଟ ଘରେ 20-22 ଜଣ ଲେଖାଏଁ ମାନେ ଫ୍ୟାମିଲି ମେମ୍ବର ଅଛନ୍ତି। ସେଇଟା ଯେତେବେଳେ ଦିଆଯିବ, ବାସଗୃହ ଦିଆଯିବ, ବହୁତ ଉତ୍ତମ ପଦକ୍ଷେପ ଏବଂ ସେବାୟତଙ୍କ ପାଇଁ ନିଶ୍ଚିତ ତାଙ୍କର ଯେଉଁ ଚଳଣିରେ ନିଶ୍ଚିତ ଉନ୍ନତି ଆସିବ। ସେବାୟତଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର, ତେବେ ବାସ୍ତବ ହିତାଧିକାରୀ ଚୟନ କରିବା ହିଁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇରହିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।